ଆଜିର ଏ ଆୟୋଜନ ମୁଁ ରାଜ୍ୟର ରାଜା ସିଂହଧ୍ୱଜ ଆପଣ ସମସ୍ତଙ୍କ ମତକୁ ଆଧାର କରି ଆଜି ମୋର ଉତ୍ତରାଧିକାରୀକୁ ଚୟନ କରିବାକୁ ଚାହେଁ। ତେବେ ଆପଣ ସମସ୍ତେ ନିଜ ନିଜର ମତକୁ ପ୍ରକାଶ କରନ୍ତୁ। ଆମ ଦୁଇ ପୁତ୍ର ହଂସଦାନ ଓ ପଦ୍ମାସନ ଏକକୁ ଆରେକ ଗୁଣରେ ସେ କାହାଠାରୁ କମ୍ ନୁହନ୍ତି। ଏପରି ସ୍ଥଳେ ରାଜକୁ ଅର୍ପଣ କଲେ ରାଜ୍ୟ ପାଇଁ ଠିକ ହେବ, ତାହା ହିଁ ଆପଣମାନେ ନିର୍ଣ୍ଣୟ କରିବେ। ନିୟମ ଦୃଷ୍ଟିରୁ ରାଜାଙ୍କର ଉତ୍ତରାଧିକାରୀ କେବଳ ଜ୍ୟେଷ୍ଠ ପୁତ୍ର ହିଁ ହେବା ଉଚିତ। ଏ ଦୃଷ୍ଟିରୁ ଜ୍ୟେଷ୍ଠ ଯୁବରାଜକୁ ବାଛିଲେ କିଛି ବି ଅସୁବିଧା ହେବ ନାହିଁ। ମନ୍ତ୍ରୀବର ନିୟମ ଅନୁସାରେ ଆପଣଙ୍କ ମତ ଠିକ, କିନ୍ତୁ ଆମର ଯୁବରାଜ ଯେ ଯମଜ ଏପରି କଲେ ଠିକ ହେବ ନାହିଁ। ତେବେ ରାଜ୍ୟକୁ ସମାନ ଦୁଇ ଭାଗ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଭଲ ହୁଅନ୍ତା। ଉଭୟଙ୍କଠାରେ ରାଜ୍ୟ ଚଳାଇବାର ଯୋଗ୍ୟତା ଅଛି, ତେଣୁ ରାଜ୍ୟ ଚଳାଇବାରେ କିଛି ଅସୁବିଧା ନାହିଁ। ଆପଣ ସମସ୍ତେ ନିଜ ନିଜର ମତକୁ ପ୍ରକାଶ କରିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ମୋର ପ୍ରାଣପ୍ରିୟ ରାଜ୍ୟକୁ ଏପରି କୁଷ୍ଠିତ ଦେଖିପାରିବି ନାହିଁ। ନା, ମୁଁ ମୋ ରାଜ୍ୟକୁ ଏପରି କଦାପି ଦେଖିପାରିବି ନାହିଁ। ଏବେ ଆପଣମାନେ ପ୍ରସ୍ଥାନ କରନ୍ତୁ, ପଛରେ ଚିନ୍ତା କରାଯିବ। ଏପରି আকস্মিତ ପ୍ରବେଶ ପୁଣି ଲୁକେତ ଭାବେ କଥା କଣ ରାଜନ? ରାଜ୍ୟର ସମାଜର ସବୁ କୁଶଳ ତ? ଏ ମୁନିବର, ଆପଣଙ୍କୁ ବା କଣ ଅଛପା? ତପସ୍ୟା ବଳରେ ଆପଣ ଏ ଆଗତ ଭବିଷ୍ୟତ ବି ଦେଖିପାରନ୍ତି। ଏପରି ସ୍ଥଳରେ ମୁଁ ଆପଣଙ୍କୁ ଅଧିକ ବା କଣ ଜଣାଇବି ମୁନିବର? କିନ୍ତୁ ହଁ ମୁନିବର, ମୁଁ ଏତିକି କହିବାକୁ ଚାହେଁ, ଯଦି ଆପଣ ଚାହିଁବେ ତାହେଲେ ମୋର ପୁରା ରାଜ୍ୟ ହସି ଉଠିବ ମୁନିବର। ନଚେତ୍ ଥାଉ ରାଜନ, ଜ୍ଞାନ ବେଳେ ମୁଁ ସବୁ କିଛି ଜାଣିପାରୁଛି। ଯେଉଁ ସମସ୍ୟାକୁ ନେଇ ଆସିଛନ୍ତି ତାହା ନିଜର ବ୍ୟକ୍ତିଗତ ସମସ୍ୟା ନୁହେଁ, ତାହା ହେଉଛି ରାଜ୍ୟର ହିତ ପାଇଁ ଆପଣଙ୍କ ସୁଚିନ୍ତନା। ମୁଁ ଜାଣିପାରେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନୁହେଁ। ଏକ ସାଧାରଣ କଥାକୁ ନେଇ ଆପଣ ଏତେ କଷ୍ଟ କାହିଁ କରୁଛନ୍ତି? ରାଜ୍ୟଗୁଡ଼ିକ ସୁଖ ସୁବିଧା ଓ ରାଜବଂଶର ମର୍ଯ୍ୟାଦା ପାଇଁ କଷ୍ଟ ଉଠାଇବାଟା ତ ଖୁସିର କଥା। ଆଉ ସବୁଠାରୁ ବଡ଼ କଥା ହେଲା କଷ୍ଟର ଆନନ୍ଦ ହେଉଛି ଆପଣଙ୍କ ଦର୍ଶନ। ଠିକ ଅଛି, କାଲି ମୁଁ ରାଜଦରବାରରେ ପହଞ୍ଚି ଆପଣଙ୍କ ସମସ୍ୟା ସମାଧାନ ନିଶ୍ଚୟ କରିବି। ଏବେ ଆପଣମାନେ ଯାଆନ୍ତୁ। ଆଜ୍ଞା ଗୁରୁଦେବ। आयुष्मान बाबा राजा युवराज दल कहतु गोटे गोटे स्वर्णपत्र धरी आसबे। ମୁଁ ତ ବ୍ୟବସ୍ଥା କରିଦେଉଛି। ଯଥାଜ୍ଞା ମହିମା। दीर्घायु भव। अनेक दिन पर मु तुम मानक देखी बहुत खुशी। से खुशी किसी बांटा चाहूँगी, कौन ताकू ग्रहण करवा तो? निश्चय गुरुदेव, ये तो आम परम सौभाग्य। प्रथम निज निजर स्वर्णपत्र हे स्वर्णपत्र
ପାତ୍ର ଧରି ଏ ଯୋଉ ପାହାଡ଼ ଦେଖୁଛ ସେଠାକୁ ଯିବ, ସେଠାରୁ ରାଜଦରବାରକୁ ଫେରି ଆସିବ। କିନ୍ତୁ ଗୋଟେ କଥା ମନେ ରଖିଥିବ, କଣ ଗୁରୁଦେବ? ତୁମେ ମାନେ ଆସିବା ମଧ୍ୟରେ ଯେମିତି ଗୋଟେ ବୁନ୍ଦାଏ ଜଳ ତଳେ ନ ପଡେ। ତୁମେ ମାନେ ଯଦି ପରୀକ୍ଷାରେ ସଫଳତା ହେଲ ତେବେ ମୁଁ ତୁମମାନଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରିବି। ଆଜ୍ଞା ଗୁରୁଦେବ। କି ଖରା, ମତେ ଭାରି ଶୋଷ କରୁଛି। ଏପରି ଲାଗୁଛି କି ଜଳ ବିନା ମୋ ଜୀବନଟା ଚାଲିଯିବ। ଏ ପଛରୁ କାଳ ଗୋଟେ ଚାଲିବାର ଶବ୍ଦ ଆସୁଛି। ଆରେ ହଁ ତ, ଜଣେ ଆସୁଛନ୍ତି। ବାବା ପାଣି ବୁନ୍ଦାଇ ଦିଅନ୍ତୁ, ଭାରି ଶୋଷ କରୁଛି। ବୁନ୍ଦାଏ ଜଳ ଦେବି, ନଦେଲେ ଜୀବନଟା ଚାଲିଯିବ। ବାଃ, ଭଲ କଥା। ତମର ମରିଯିବାଟା ବରଂ ଭଲ, ଆଉ ବଞ୍ଚି ରହିଲେ ଦେହ କାମ ବସିବ। ଏ ଜଳରେ ଇଚ୍ଛା ମୃତ୍ୟୁ ବର ଭରି ରହିଛି। ମୁଁ ଆଗେଇ ଯାଉଛି। ବାବା ଆପଣ ଠିକ ସମୟରେ ପହଞ୍ଚିଲେ। ଏ ଗଳିତ କୃଷ୍ଣ ଠାରୁ ନିଆଁ ଲଗା ଶୋଷଟା ଭାରି ବାଧୁଛି। ଏପରି ଲାଗୁଛି କି ଜଳ ବିନା ମୋ ପ୍ରାଣ ବାୟୁଟା ଚାଲିଯିବ। ଆପଣଙ୍କ ଜଳରୁ ବୁନ୍ଦାଏ ଦିଅନ୍ତୁ, ଭଗବାନ ମଙ୍ଗଳ କରିବେ। କଣ ଅସହାୟର ପ୍ରାଣ ଭିକ୍ଷା, ଆଉ ସେତକ ଦେଲେ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତ ହେଇପାରିବ ନାହିଁ। ହେ ଭଗବାନ, ମୁଁ ଏବେ କଣ କରିବି? ହେ ଭଗବାନ, ମୁଁ ଏବେ କଣ କରିବି? ହେ ଭଗବାନ, ମୁଁ ଏବେ କଣ କରିବି? କରୁଣାନିଧି দয়ানা ভক্ত সখা প্রভু, করুণানিধি দয়ানা ভক্ত সখা প্রভু, শরণ লিলো ভগবান, দুঃখ বন্ধন তেরা, দুঃখ বন্ধন তেরা। त्रिभुवन संचारी ज्योति स्वरूपा, त्रिभुवन संचारी ज्योति स्वरूपा, नित्यानंद जय आदि अनंत प्रेम स्वरूपा, आदि अनंत प्रेम स्वरूपा, दुख भंजन श्री राम, दुख भंजन श्री राम, दुख भंजन श्री राम, दुख भंजन श्री ଓହୋ, ଜଳ ପିଇକି ଆରାମ ମିଳିଲା। ବାବା ମନ ଦୁଃଖ କଲେ କି ଉପର ବାଲା ସବୁ ଦେଖୁଛି। ଏ ବିଶ୍ୱାସ ନେଇ ଆପଣ ଆପଣଙ୍କ କାମରେ ଯାଆନ୍ତୁ। ତମମାନଙ୍କ କଥାରୁ ଯାହା ଜଣାପଡ଼ିଲା, ଯୁବରାଜ ବଂଶଧ ନେଇ ସତ୍ୟାଗ୍ରହ କରୁଛନ୍ତି। କିନ୍ତୁ ତୁମର ଯେ ପାତ୍ର ନାହିଁ। ଗୁରୁଦେବ, ବାଟରେ ଜଣେ କୃଷ୍ଣ ରୋଗୀ ଜଳ ପାଇଁ ଡହଳ ବିକଳ ହେଉଥିଲେ। ସେଥିପାଇଁ ମୁଁ ମୋ ସ୍ୱର୍ଣ୍ଣ ପାତ୍ର ସହିତ ତାକୁ ଜଳ ଦାନ କରିଦେଲି। ଏପରିକି ପ୍ରାଣ ବିକଳରେ ଜଣେ କୃଷ୍ଣ ରୋଗୀ ବୁନ୍ଦାଏ ଜଳ ପାଇଁ ମୁଣ୍ଡ ବାଡ଼ି ଦେଇଥିଲେ। ସେ ବିଚଳିତ ହୋଇନଥିଲେ। ସମସ୍ତ ମନ୍ତ୍ର ଦଳ ଧରି ଫେରି ପାରିଛନ୍ତି, କିନ୍ତୁ ଯୁବରାଜ ପଦ୍ମାସନେ ବିଚଳିତ ଥିଲେ। ଅସହାୟଟିର ଆକୁଳତାରେ ତାଙ୍କ ହୃଦୟ ତରଳି
କରାଯାଇଥିଲା। ନିଜ ସର୍ତ୍ତକୁ ପଛରେ ପକାଇ ତାଙ୍କୁ ମନ୍ତ୍ରରେ ଦେଇଥିଲେ। ଖାଲି ସେତିକି ନୁହେଁ, ନିଜ ସ୍ୱର୍ଣ୍ଣପାତ୍ରକୁ ବି ଦାନ କରିଦେଇଥିଲେ। ଏଥର ରାଜା ଆପଣଙ୍କ ସମସ୍ୟାର ସମାଧାନ ଉପାୟ ପାଇଲେ ତ? ଏ ମୁନିବର, ଦୟାକରି ଉପାୟ ବିଷୟରେ ଟିକେ କହିଲେ ଭଲ ହୁଅନ୍ତା। ବ୍ୟାସଦେବଙ୍କ ଅଷ୍ଟାଦଶ ପୁରାଣରେ ସାର କେବଳ ଦୁଇଟି କଥା, ପର ଉପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍, ଅର୍ଥାତ୍ ଉପକାର ଠାରୁ ପୁଣ୍ୟ ତଥା ଅପକାର ଠାରୁ ପାପ ଏ ଦୁନିଆରେ ଅଧିକ କିଛି ନାହିଁ। ଏଣୁ ପରର ଉପକାର କରିବାଟି ମାନବିକତାର ପରିଚୟ। ଏଥର ରାଜନ ଆପଣଙ୍କ ସମସ୍ୟାର ସମାଧାନ ହେଲା ତ? ଗୁରୁଦେବ, ସେ ରୋଗୀ ଜଣକ ମୋ ଠାରୁ ଜଳପାନ କଲା ପରେ ସେ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ଆ ପଛରେ କିଛି କାରଣ ନାହିଁ ତ? କି ମୋ ଦେଖିବା ଦୃଷ୍ଟିରେ କିଛି ତ୍ରୁଟି ନାହିଁ ତ? ବତ୍ସ, ସେ ଥିଲା ମୋର ମାୟାରଚିତ ମଣିଷ। ତମମାନଙ୍କ ପରୀକ୍ଷା ପାଇଁ ଏହା କରାଯାଇଥିଲା। ସେ ପରୀକ୍ଷାରେ କେବଳ ତୁମେ ହିଁ ସଫଳତା ହେଉଛ। ତେଣୁ ପିତାଙ୍କ ଠାରୁ ରାଜଭାର ନିଅ ଓ ଖୁସିରେ ପ୍ରଜା ପାଳନ କର। ଗୁରୁଦେବ, ଆପଣ ମହାନ। ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ରାଜ୍ୟବାସୀଙ୍କ ପ୍ରତି ଥାଉ। ଏତିକି ଆପଣଙ୍କ ପାଖରେ ଗୁହାରି। ଯଶସ୍ୱୀ ଭବ, ସମସ୍ତ ଲୋକ ସୁଖିନୋ ଭବନ୍ତୁ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତ ଲୋକ ସୁଖିନୋ